ମୁହଁବନ୍ଧା ଅଖା ଭିତରୁ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର ଘଟଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରୋପେୟା ପଞ୍ଚାୟତ ବଳରାମପୁର କେନାଲ ନିକଟରେ ବିଲ ମଝିରେ ଏକ ବନ୍ଧା ହୋଇ ପଡ଼ିଥିବା ନେଇ ଅଞ୍ଚଳବାସୀ ଦେଖିଥିଲେ। ଦେଖିବା ପରେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଅଖାର ମୁହଁକୁ ଖୋଲିବା ପରେ ଏକ କ୍ଷତବିକ୍ଷତ ଯୁବକର ମୃତଦେହ ବୋଲି ଜଣାପଡ଼ିଲା। ଖବର ପ୍ରସାରିତ ପରେ ମୃତଦେହର ପରିଚୟ ମିଳିଛି। ମୃତ ଯୁବକ ହେଉଛନ୍ତି ବରଦା ପଞ୍ଚାୟତ ନିରଞ୍ଜନ ବିନ୍ଧା ଗ୍ରାମର ରମେଶ ଦାସ। ଘର ତାଙ୍କର ବ୍ରହ୍ମପୁର ଅଞ୍ଚଳର ହୋଇଥିବା ବେଳେ ସେ ପରିବାର ସହିତ ଶ୍ୱଶୁର ଘରେ ରୁହନ୍ତି। ଖବର ପାଇ ତାଙ୍କର ମା ଓ ସ୍ତ୍ରୀ ମୃତଦେହ ପଡ଼ିଥିବା ସ୍ଥାନରେ ପହଞ୍ଚି ଚିହ୍ନଟ କରିଛନ୍ତି। ସେ ରଙ୍ଗ ମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଘରୁ କାମ କରିବାକୁ ଆସି 3 ଦିନ ଧରି ଘରକୁ ଫେରି ନଥିଲେ। କେହି ଦୁର୍ବୃତ୍ତ ହତ୍ୟା କରି ଅଖାରେ ଭର୍ତ୍ତି କରି କେନାଲ ପାଖକୁ ଫିଙ୍ଗି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍, ପୋଲିସ ସହିତ ସିମୁଳିଆ ତହସିଲଦାର ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତ ରମେଶଙ୍କ ମୁହଁରେ ହଣା ଚିହ୍ନ ଥିଲାବେଳେ ଗଳାକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବାର ପୋଲିସ ତଦନ୍ତ ସମୟରେ ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଗୋଡ଼ ହାତକୁ ବନ୍ଧାଯାଇଛି। ପୋଲିସ ମୃତ ରମେଶର ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି। କ'ଣ ପାଇଁ ଏପରି ବିଭତ୍ସ ହତ୍ୟା କରାଯାଇଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।